हले भी मुंडा कुंडे ने है मो हां सही टाइम ही मारी कि ना बोल मते रात के चलन तो हमें वाक रे जाउ छे चलन तो जीबा वाक रे देखिए
ଦେହ ବିଲକୁଲ ହି ଭଲ ଲାଗୁନି। ହେଲେ ବି ମୁଁ ଇଭିନିଂ ୱାର୍କରେ ଯାଏ, ଟିକେ ବାହାରି ଯାଏ, ଟିକେ ଭଲ ଲାଗିବ ବୋଲି। ଆଉ ଆଉ ଏଇ ଆଳୁ ପରଠା ମୁଁ ବେଶୀ କରିବି ନାହିଁ, ମାତ୍ର 4ଟା କରିବି। ଆଉ ସେଟା ବି ପିଲାମାନେ ଖାଇଦେବେ। ଆଉ ମୁଁ ତ ଶୁଖା ରୁଟି, ରୁଟିଟା ହିଁ ବନାଏ, ରୁଟିଟା ବନେଇକି ତାକୁ ହିଁ ମୁଁ ଖାଇବି। ଆଉ ଆପଣ ଆଉ କ'ଣ କହିବି, ଯେତିକି ଅଛନ୍ତି ମୋତେ ଟିକେ ଭଲ ଭାବରେ ସପୋର୍ଟ କରିବେ, କମେଣ୍ଟ କରିବେ। ଆଉ ଆଉ ମୁଁ ଟିକେ ରୁଟିଟା କରିଦିଏ ଭଲ ଭାବରେ, ତାପରେ ଆପଣମାନଙ୍କ ସହିତ ମୁଁ ଟିକେ କଥା ହେବି। ଟିକେ କଥା ହେବାକୁ ମୋତେ ବହୁତ ଇଚ୍ଛା ଲାଗେ, ମୁଁ ସାମ୍ନା ସାମ୍ନି ବସିକି ଟିକେ କଥା ହେଲେ ମୋତେ ଭଲ ଲାଗେ। ଆଉ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ କରିବେ। ମୁଁ ଏଇଟା ରୁଟି ତିଆରି କରୁଛି ଆମ ପାଇଁ, ଆଉ ମୋ ପାଇଁ। ଆଉ ସେଇଟା ଆଳୁ ପରଠା ତିଆରି କଲି, ପିଲାମାନେ ଖାଇବେ, ଆଉ ଏଇଟା ଆଉ ଆମେ ଖାଇବୁ। ଆମେ ମାନେ ମୁଁ ଆଉ ମିଷ୍ଟର ତ ଆଳୁ ପରଠା ହିଁ ଖାଏ, ସେ ଆଳୁ ପରଠା ତା'ର ଭାରି ପ୍ରିୟ, ସେଇଥିପାଇଁ ମୁଁ ତା ପାଇଁ କରିଦିଏ କେତେବେଳେ କେମିତି। ରୁମି ନହେଲେ ସକାଳୁ କିଛି ଖାଉନି, ଦୁଇଟା ଭୋକରେ ତାକୁ କ'ଣ ହେଲା କେଜାଣି, ଦୁଇ ଦିନ ଏବେ କିଛି ବି ଖାଉନି, ଖାଲି ବିସ୍କୁଟ ନହେଲେ ସେଇ ମୁଢ଼ି କ୍ଷୀର ଏମିତି କିଛି ଖାଇଦେଉଛି ସିନା, କିନ୍ତୁ କିଛି ନାହିଁ। ସେଇଥିପାଇଁ ତା ପାଇଁ ଦୁଇଟା ବନେଇଦେଲି, ଦୁଇ ଆଳୁ ପରଠା ଆଉ ପୁଅ ପାଇଁ। ଆଉ ବାସ୍ ସେତିକି, ଚାଲନ୍ତୁ ଆମେ ଟିକେ କଥା ହେଇଯିବା। ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡ, ମୁଁ ତ ଆପଣମାନଙ୍କ ପାଖକୁ ସବୁବେଳେ ଆସିବାକୁ ଚାହେଁ, ଆଉ ଆସିଲେ ମୋତେ ଭଲ ଲାଗେ ଆପଣଙ୍କ ସହିତ କଥା ହେବା ଲାଗି, ବହୁତ ଭଲ ଲାଗେ। ଆପଣମାନେ କମେଣ୍ଟ କରିବେ, ଯିଏ ବି ମୋ ଫ୍ରେଣ୍ଡମାନେ ଅଛନ୍ତି ମୋତେ ଭଲ ପାଉଛନ୍ତି, ଆଉ ନୂଆ ଯେଉଁମାନେ ବି ସବସ୍କ୍ରାଇବ୍ ମୋତେ କରିଛନ୍ତି ତାଙ୍କୁ ବି ଥ୍ୟାଙ୍କ ୟୁ, ଆଉ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏଇ ଚ୍ୟାନେଲ ମୋର ଏବେ ଚାଲିବ, ଗୋଟେ ଚ୍ୟାନେଲ କରିବି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ତାକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଆଉ ବହୁତ ଗୁଡ଼େ ସବସ୍କ୍ରାଇବର ଅଛନ୍ତି ମୋର, ଯେଉଁମାନେ କି କୁହନ୍ତି ଆମେ କରିଦେଇଛୁ ଆପଣ କରିଦିଅନ୍ତୁ। ମୁଁ ପ୍ରାୟ ସମୟ ମୁଁ ମୋବାଇଲ ଧରିପାରେନି, ଆଉ ଯେତେବେଳେ ବି ମୋର କାମ ସରି ସବୁ କମ୍ପ୍ଲିଟ୍ ହେଲା ପରେ ଟିକିଏ ବି ଧରେ, ତାହେଲେ ମୁଁ ସମସ୍ତଙ୍କୁ କମେଣ୍ଟ ମଧ୍ୟ କରେ, ସବସ୍କ୍ରାଇବ୍ ମଧ୍ୟ ମୁଁ କରିଦିଏ। ଆଉ ଆପଣମାନେ ବ୍ୟସ୍ତ ହେବେନି, ଟିକିଏ ଲେଟ୍ ହୋଇପାରେ କିନ୍ତୁ ମୁଁ ନିହାତି କରିବି, ସମସ୍ତଙ୍କୁ କରିବି। ମୁଁ ଏମିତି କାହାରିକୁ ବି ମାନେ ଯିଏ ମୋତେ କରୁଛି ମୁଁ କେତେବେଳେ ବି ତାଙ୍କୁ ଇଏ କରିବିନି, ଆଉ ମୁଁ ନିଶ୍ଚିତ କରିବି। ଆଉ ଆମର ଗୋଟେ ଗ୍ରୁପ୍ ହେଇକି ରହିବା, ଆମେ ସବୁଥିରେ ମାନେ ସପୋର୍ଟ ପରସ୍ପରକୁ କରିବା। ଏବେ ତ ପୁରା କରୋନା ଟାଇମ୍, କୁଆଡ଼େ ବି ଯାଇ ହେଉନି କିଛି ନାହିଁ, ଆଉ ଯାହା ବି ଯାଇଥିଲେ ଗାଁକୁ ଦେହ ଖରାପ ହେଇଗଲା। ଆଉ ଏଇ ରୋମି, ରୋମିର କ'ଣ ଦେହ ଖରାପ ହେଇଯାଇଛି, ରୋମି ଏଠି ଦେଖ, ଏଠି ଦେଖ, ଏଇଟା ଦେଖ, ଏଇଟା କିଛି ଖାଉନି, ଏଇଟା ଭାତ ଟିକେ ଅଣ୍ଡା ଟିକେ ଖାଉଥିଲା ଆଗରୁ, କାହିଁକି ତାକୁ ଭୋକ ଲାଗିବ ବୋଲି ମୁଁ ଦେଇଦେଉଥିଲି ରୁଟି ମଧ୍ୟ ଦିଏ, ରୁଟି କିନ୍ତୁ ଅଳ୍ପ ରୁଟି ଖାଇଲାନି, ସେ ଭାତକୁ ପ୍ରିୟ ଭଲ ପାଉଥିଲା, କିନ୍ତୁ ଏବେ ଭାତ ସୁଦ୍ଧା ଖାଉନି, ତାକୁ ବିସ୍କୁଟ କ୍ଷୀର ନହେଲେ ତାକୁ ଟିକେ ମୁଢ଼ି ଅଳ୍ପ ମାତ୍ରାରେ ମୁଢ଼ି ଆଉ କ୍ଷୀର ଦେଲେ ଟିକେ ଖାଉଛି, ନହେଲେ କିଛି ଖାଉନାହିଁ, ଆଉ ତା ଦେହ ଖରାପ ହେଇଯାଇଛି। ଆଉ ମୁଁ ଆଗାମୀ ଭିଡ଼ିଓରେ ମୋର ସମସ୍ତେ ପଚାରନ୍ତି କେଉଁ ସାଇଡ଼ର କେଉଁଠିକାର, ଆଉ ସବୁ ପଚାରନ୍ତି, ମୁଁ ଆଗାମୀ ମୋର ଯେଉଁ ଭିଡ଼ିଓ ମୁଁ ଦେବି ସେଥିରେ ମୁଁ ମୋର ମାନେ କେଉଁଠିକାର, ଆଉ ମୁଁ ମୋର କେଉଁଠି ମୁଁ ପଢ଼ିଛି, ମୋର କ'ଣ ମାନେ ମୋର ସବୁକିଛି ମାନେ ମୋର କେମିତି ମୋର ପାଠପଢ଼ା ବିଷୟରେ, ମୋ ଏଜ୍, ମୁଁ କେଉଁଠିକାର, ମୋ ଘର ମାନେ କେତେ ମେମ୍ବର ଆମେ, କେତେ ମୋର ପୁଅ ଝିଅ, ତା ବିଷୟରେ ସବୁକିଛି ଆପଣମାନଙ୍କୁ ଜଣେଇବି। ଆଉ ଆପଣମାନେ ନେକ୍ସଟ ଭିଡ଼ିଓ ବି ଆପଣମାନେ ନିହାତି ୱାଚ୍ କରିବେ। ଆଉ ଠିକ୍ ଅଛି, ତାହେଲେ ରହୁଛି।